ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଜଗତଜନନୀ ମାତା ଲକ୍ଷ୍ମୀ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଜୟଗୁରୁ। ଆସନ୍ତୁ ଆରମ୍ଭ କରିବା ସତ୍ୟାନୁସରଣ ଓଡ଼ିଆ ସଂସ୍କରଣ ତୃତୀୟ ଭାଗ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର। ଆଉ ଏହି ଅଭ୍ୟାସ ତୁମେ ମଜ୍ଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପର ସୁଖ୍ୟାତି କରି ନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପର ନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ତା ବୋଲି କୌଣସି ସ୍ୱାର୍ଥ ବୁଦ୍ଧି ନେଇ ଅନ୍ୟର ସୁଖ୍ୟାତି କରିବା ଠିକ୍ ନୁହେଁ, ସେ ତ ଖୋସାମତ। ସେ କ୍ଷେତ୍ରରେ ମନ ମୁହଁ ପ୍ରାୟ ଏକ ରହେ ନାହିଁ, ତାହା କିନ୍ତୁ ବଡ଼ ଖରାପ। ଆଉ ତହିଁରେ ନିଜର ସ୍ୱାଧୀନ ମତ ପ୍ରକାଶ କରିବାର ଶକ୍ତି ହଜିଯାଏ। ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ, ବରଂ ସେଗୁଡ଼ିକ ସବୁ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା, ପ୍ରକାର ଭେଦ, ଗୋଟିଏକୁ ନାନା ପ୍ରକାରରେ ଏକରୂପେ ଅନୁଭବ। ସବୁ ମତ ହିଁ ସାଧନା ବିସ୍ତାର ପାଇଁ। ତେବେ ଯାହା ନାନା ପ୍ରକାର ହୋଇପାରେ, ଆଉ ସେତିକି ବିସ୍ତାର ହେଲେ ଯାହା ହୁଏ, ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତି ଉପରେ। ଯଦି ଭଲ ଚାହଁ, ତେବେ ଜ୍ଞାନାଭିମାନ ଛାଡ଼, ସମସ୍ତଙ୍କ କଥା ଶୁଣ, ଆଉ ଯାହା ତୁମ ହୃଦୟର ବିସ୍ତାରରେ ସାହାଯ୍ୟ କରେ, ତାହା ହିଁ କର। ଜ୍ଞାନାଭିମାନ ଜ୍ଞାନର ଯେତେ ଅନ୍ତରାୟ, ଆଉ କୌଣସି ରିପୁ ସେତେ ନୁହେଁ। ଯଦି ଶିକ୍ଷା ଦେବାକୁ ଚାହଁ, ତେବେ କେବେ ହେଲେ ଶିକ୍ଷକ ହେବାକୁ ଚାହଁ ନାହିଁ। ମୁଁ ଶିକ୍ଷକ, ଏହି ଅହଙ୍କାର ହିଁ କାହାରିକୁ ଶିଖିବାକୁ ଦିଏ ନାହିଁ। ଅହଂକୁ ଯେତିକି ଦୂରରେ ରଖିବ, ତୁମର ଜ୍ଞାନର ବା ଦର୍ଶନ ସୀମା ସେତିକି ବିସ୍ତାର ହେବ। ଅହଂଟା ଯେତେବେଳେ ମିଳାଇଯାଏ, ଜୀବ ସେତେବେଳେ ହିଁ ସର୍ବଗୁଣ ସମ୍ପନ୍ନ ନିର୍ଗୁଣ ହୁଏ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠି କେବଳ ତୁମକୁ ହିଁ ଦେଖିବ, ଠକି ଆସିବ। ସଦ୍ଗୁରୁଙ୍କୁ ପରୀକ୍ଷା କରିବାକୁ ହେଲେ ତାଙ୍କ ନିକଟକୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ, ଭଲ ପାଇବାର ହୃଦୟ ନେଇ, ଦୀନ ଏବଂ ଯେତେଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦୟାରେ ସନ୍ତୁଷ୍ଟ ହୋଇପାରିବ। ଜୟଗୁରୁ। ଆହୁରି ଅନେକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ପୁଣି ଆପଣଙ୍କ ପାଖକୁ ଯଥାଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ପଳେଇ ଆସିବୁ। ଜୟଗୁରୁ।